हैप्पी इंडिपेंडेंस डे स्वाधीनता दिवस अनेक अनेक शुभेच्छा और शुभकामना नमस्कार मु अभिषेक सामंतराय टी एंड टी स्किल सेन्टर रण छात्र आपण को स्वागत करुँ आपण निजस्व यूट्यूब चेल टी एंड टी स्किल सेंटर को कि नगर कि ना ढंग नुआ रूप से किसी नाषार आपण निकटे उपस्थित हो सारी नषय वस्तु मध्यम तो दर्शक बंधु आज ଆମେ ସ୍ଵାଧୀନତା ଦିବସ ସମ୍ପର୍କରେ କିଛିଟି ଅଜଣା ରହସ୍ୟ ଉପରୁ ପରଦା କାଢିବା ହଁ ଦର୍ଶକ ବନ୍ଧୁ ଆଜି ଆମେ ସ୍ଵାଧୀନତା ଦିବସକୁ ନେଇ କୌଣସି ଭାଷଣ କୌଣସି ଏସେ କୌଣସି ଚିରାଚରିତ ଢଙ୍ଗରେ ଉପସ୍ଥାପନା କରିବା ନାହିଁ ସ୍ଵାଧୀନତା ଦିବସ ପଛରେ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚ ଗୋଟି ଫ୍ୟାକ୍ଟ ରହିଛି ଅଜଣା ରହସ୍ୟ ରହିଛି ସେ ଉପରେ ପରଦା ଉଠେଇବା ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ପ୍ରଥମ ଫ୍ୟାକ୍ଟ ଭାରତ ସ୍ଵାଧୀନତା ହୋଇଥିଲା ଉଣେଇଶହ ସତଚାଳିଶ ଅଗଷ୍ଟ ମାସ ପନ୍ଦର ତାରିଖ ଦିନ କିନ୍ତୁ ସେଇଦିନ ଆମ ପାଖରେ ଭାରତର କୌଣସି ରାଷ୍ଟ୍ରଗାନ ନଥିଲା ହଁ ଦର୍ଶକ ବନ୍ଧୁ ଭାରତ ପାଖରେ କୌଣସି ରାଷ୍ଟ୍ରଗାନ ନଥିଲା ଯେବେକି ଉଣେଇଶହ ଏଗାର ମସିହାରେ ରାଷ୍ଟ୍ରଗାନ ରଚନା ହୋଇସାରିଥିଲେ ମଧ୍ୟ ଉଣେଇଶହ ପଚାଶ ମସିହା ଜାନୁଆରୀ ଚବିଶ ତାରିଖରେ ଏହାକୁ ଭାରତୀୟ ସଂସଦ ତରଫରୁ ଗୃହୀତ କରାଯାଇଥିଲା ତତ୍ପରବର୍ତ୍ତୀ ସମୟରେ ରାଷ୍ଟ୍ରଗାନର ମହତ୍ଵ ବଢ଼ି ଚାଲିଛି କିନ୍ତୁ ଭାରତର ସ୍ୱାଧୀନତା ସମୟରେ ବିଧିବଦ୍ଧ ଭାବେ ଭାରତ ପାଖରେ କୌଣସି ରାଷ୍ଟ୍ରଗାନ ନଥିଲା ଫ୍ୟାକ୍ଟ ନମ୍ବର ଦୁଇ ଭାରତ ସ୍ୱାଧୀନତା ହୋଇଥିଲା ଅଗଷ୍ଟ ପନ୍ଦର ତାରିଖରେ ତେବେ ଏହା କେବଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିବସ ନୁହେଁ ବିଶ୍ୱର ଭାରତ ସମେତ ଅନ୍ୟ ପାଞ୍ଚଟି ଦେଶ ଯେଉଁମାନେ କି ଏଇ ଅଗଷ୍ଟ ପନ୍ଦର ତାରିଖରେ ସ୍ୱାଧୀନତା ପ୍ରାପ୍ତ କରିଥିଲେ ଯେମିତିକି ବେହେରିନ୍ ଉତ୍ତର କୋରିଆ ଦକ୍ଷିଣ କୋରିଆ କଙ୍ଗୋ ଲିଂନଷ୍ଟାଇନ୍ ଏହିଭଳି ପାଞ୍ଚଟି ଦେଶ ଭାରତର ଉଣେଇଶହ ସତଚାଳିଶ ମସିହାରେ ସ୍ୱାଧୀନତା ନ ପାଇଥିଲେ ମଧ୍ୟ ଅଗଷ୍ଟ ପନ୍ଦର ତାରିଖରେ ଏମାନଙ୍କର ମଧ୍ୟ ସ୍ଵାଧୀନତା ଦିବସ ପାଳନ କରାଯାଏ ତେଣୁ ଅଗଷ୍ଟ ପନ୍ଦର କେବଳ ଭାରତୀୟଙ୍କ ପାଇଁ ନୁହେଁ ସମଗ୍ର ବିଶ୍ୱ ପାଇଁ ଗୋଟିଏ ଉନ୍ମାଦନାର ଦିନ ନମ୍ବର ତିନି ଯେତେବେଳେ ଆମ ଦେଶ ସ୍ଵାଧୀନତା ଲାଭ କଲା ଏହାର ମୁଖ୍ୟ କୁରତା ସାଜିଥିଲେ ମହାତ୍ମା ଗାନ୍ଧୀ ସେ ଉଣେଇଶହ ଏକୋଇଶ ମସିହାର ଅସଯୋଗ ଆନ୍ଦୋଳନ କଥା ହେଉ କିମ୍ବା ଉଣେଇଶହ ତିରିଶ ମସିହାର ଆଇନମାନ୍ୟ ଆନ୍ଦୋଳନ ଉଣେଇଶହ ବୟାଳିଶ ମସିହାର ଭାରତ ଛାଡ଼ ଆନ୍ଦୋଳନ ପୁଣି ಉಚಾಳಿಶ್ರೆ ಭಾರತ ಸ್ವಾಧೀನತಾ ಪರ್ಜನ್ ಪ್ರತ್ಯೇಕ ಕ್ಷೇತ್ರದಲ್ಲಿ ಮಹತ್ಮಾ ಗಾಂಧಿ ಅವದಾನ ಅವಿಸ್ಮರಣ ಅಗಷ್ಟ ಪಂದರ ತಾರೀಕ ದಿನ ಭಾರತ ಸ್ವಾಧೀನತಾರ ಉತ್ಸವ ಪಾಲನ ಕೊಯತ್ಮಾ ಗಾಂಧಿ ದಿಲ್ ಉಸ್ಥಿತ ನಂಗ ಪ್ರದೇಶದಲ್ಲಿ ಹಿಂದೂ ಮುಸಲ್ಮಾನ ಮನೇರಿ ದ್ವಂದ ಚಿಲ್ಲಿ ದಂಗಾ ಕೂಡ ସମାଧାନ କରିବା ପାଇଁ ମହାତ୍ମା ଗାନ୍ଧୀ ସେଇଠାରେ ଉପସ୍ଥିତ ଥିଲେ ଏବଂ ଅନ୍ୟ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଭାରତର ପ୍ରଥମେ ଜବାହାରଲାଲ ନେହେରୁ ଲାଲକିଲ୍ଲା ଠାରେ ଉଣେଇଶହ ସତଚାଳିଶ ମସିହା ଅଗଷ୍ଟ ମାସ ଷୋହଳ ତାରିଖ ଦିନ ପତାକା ଉତ୍ତୋଳନ କରିଥିଲେ ହଁ ଦର୍ଶକ ବନ୍ଧୁ ଅଗଷ୍ଟ ମାସ ଷୋହଳ ତାରିଖ ଦିନ ପତାକା ଉତ୍ତୋଳନ ହୋଇଥିଲା ଲାଲ କିଲ୍ଲା ଠାରେ ତେବେ ପରବର୍ତ୍ତୀ ଫ୍ୟାକ୍ଟ ହେଉଛି ତ୍ରିରଙ୍ଗ ପତାକା ଏଇ ତ୍ରିରଙ୍ଗା ପତାକା ଅନେକ ସମୟରେ ଏହା ରୂପ ପରିବର୍ତ୍ତନ ହୋଇ ଚାଲିଛି ଆପଣ ଆଜି ଯେଉଁ ତ୍ରିରଙ୍ଗା ପତାକା ଦେଖୁଛନ୍ତି ଉପରେ ନାରଙ୍ଗୀ ରଙ୍ଗ ମଧ୍ୟ ଦେଶରେ ଧଳା ରଙ୍ଗର ଆଚ୍ଛାଦନ ଏବଂ ଶେଷ ଭାଗରେ ସବୁଜ ରଙ୍ଗ ଏବଂ ମଧ୍ୟସ୍ଥାନରେ ଅଶୋକ ଚକ୍ର ଭାରତର ପ୍ରଗତି ଶୌର୍ଯ୍ୟ ସାମର୍ଥ୍ୟ ଶାନ୍ତି ମୈତ୍ରୀ ଇତ୍ୟାଦିର ବାର୍ତ୍ତା ପ୍ରଦାନ କରୁଛି ତେବେ ଏହି ଜାତୀୟ ପତାକାକୁ डिजन गरि पिङ्गा भेङ्के उनी मस गान्धीजीको तत्वान या निर्माण 1947 रे याको विध भाबे मान्यता प्रदान गरि आगरू विभिन्न समय जातीय पताकार अवस्था परिवर्तन जेमिति कि जातीय पतकार मध्यस्थान अशोक चक्र र पूर्वहरू ଅରଟର ଚିହ୍ନ ରହିଥିଲା କିନ୍ତୁ ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଭାରତର ଜାତୀୟ ପତାକା ରୂପେ ଏଇ ନାରଙ୍ଗୀ ଧଳା ସବୁଜ ଏବଂ ମଧ୍ୟ ସ୍ଥାନରେ ଅଶୋକ ଚକ୍ରକୁ ମାନ୍ୟତା ଦିଆଯାଇଛି ତେବେ ଆମ ଦେଶ ଭାରତ ଅଠର ଜୁଲାଇ ଉଣେଇଶହ ସତଚାଳିଶ ମସିହାରେ ସ୍ଵାଧୀନ ପାଇଗଲା ବୋଲି ମାଉଣ୍ଟ ବେଡେନ୍ ଘୋଷଣା କରିସାରିଥିଲେ ହଁ ଦର୍ଶକ ବନ୍ଧୁ ଅଠର ଜୁଲାଇ ଉଣେଇଶହ ସତଚାଳିଶରେ ଆମ ଦେଶ ସ୍ୱାଧୀନ ଭାରତ ହୋଇଯାଇଛି ବୋଲି ମାଉଣ୍ଟ ବ୍ୟାଡେନ୍ ଘୋଷଣା କରିଥିଲେ ମଧ୍ୟ ଉଣେଇଶହ ସତଚାଳିଶ ଅଗଷ୍ଟ ମାସ ପନ୍ଦର ତାରିଖରେ ବିଧିବଦ୍ଧ ଭାବରେ ଭାରତ ସ୍ୱାଧୀନତା ଲାଭ କରିଥିଲା ଚଉଦ ଅଗଷ୍ଟ ଚଉଦ ମଧ୍ୟରାତ୍ରରେ ତେବେ ଭାରତର ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂର୍ଣ୍ଣ ହୋଇସାରିଛି ସତସ୍ତରୀ ବର୍ଷରେ ଆମେ ପାଦ ଦେଇଛେ ହର୍ ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଚାରିଆଡ଼େ ଚାଲିଛି এবং এই অমৃতকাল অমৃত মহোৎসবের আমি গোটিয়ে দিগ জাঁয়া আবশ্যক যে দুই হাজার সতচাশ সুদ্ধা ଆମ ଦେଶକୁ ସ୍ୱାଧୀନତାକୁ ପୂର୍ଣ୍ଣ ହେବ ଏକ ଶହ ବର୍ଷ ତେଣୁ ଦୁଇ ହଜାର ସତଚାଳିଶ ବେଳକୁ କିଭଳି ଭାରତକୁ ଗୋଟିଏ ସଶକ୍ତ ଦେଶ ଉନ୍ନତ ଦେଶ କରି ଗଢ଼ି ତୋଳିବା ସେଥି ନିମନ୍ତେ ଚେଷ୍ଟା ପ୍ରଚେଷ୍ଟା କରିବା ଆବଶ୍ୟକ ଆଜି ଭାରତବର୍ଷ ହେଉଛି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଏବଂ ଅତ୍ୟନ୍ତ ଖୁସିର ବିଷୟ ଦର୍ଶକ ବନ୍ଧୁ ଯେ ଆଗାମୀ ଦୁଇରୁ ପାଞ୍ଚ ବର୍ଷ ମଧ୍ୟରେ ଆମ ଭାରତବର୍ଷ समग्र पृथ्वी तृतीय बृहतम अर्थनीति परिणत हेर्नु जान्छ भारतवर्ष पाखेर अहिले विश्वर चतुर्थ सबुठु बृहत आर्मी स्ट्रेङ सबुठु अधिक आर्मी नौसेना वायुसेना इत्यादि र स्ट्रेङ र चतुर्थ स्थान जनसंख्या समग्र पृथ्वी द्वितीय तेबै सबु धर्म साथी साथीले नै करी ए भारतवर्ष दिन आगको बढी एतिलाई सन्देह नै त आशाकुँछ भारत र स्वाधीनता सम्पर्कले आपण मनले जो कि रहस्य रहस्यर गुप्त कथा रहिरह निश्चित भाव उन्मोचन हुन्छ त मिसिया अनेक नूतन अध्याय अनेक विषय वस्तु माध्यमले त्यो पर्यन्त रुचि नमस्कार जय हिन्द